ଟିକେ ଲେବର କାମ କରିବାର ସୁଯୋଗ ମିଳିଥିଲା। ଭାବୁଛି ଲାଇଫ ଟାଇମ ପାଇଁ ଏଇ କାମଟା ହିଁ କରିବି। ପାଠଶାଠ ପଢିକି କିଛି ଲାଭ ନାହିଁ। ଆଉ ଯୋଉ ତ ପୋଷ୍ଟିଂ ଛାଡ। Hello friends, welcome to a mini vlog. ସକାଳର ଆରମ୍ଭ ହେଇଥିଲା ଗୋଟେ ଗ୍ଲାସ କାଢାରୁ। ଯେହେତୁ ଥଣ୍ଡା ହେଇଥିଲା, ସେଥିପାଇଁ ଟିକେ କାଢା କରି ପିଇ ଦେଇଥିଲି। ତାପରେ ଗାଧା ପାଧା ସାରିକି ଖାଇଥିଲି ମାଣ୍ଡିଆ। ଦାଦା ଯେହେତୁ ଆଜି କାମ କରୁଥିଲେ, ତ ସେଥିପାଇଁ ମୁଁ ଟିକେ ମିସ୍ତ୍ରୀ କାମ କଲି। ମୁଁ କହିଲି, ଏଇ କାମଟା ମତେ ବଢିଆ ସେ ସୁଟ୍ କରିବ। ପାଠଶାଠ ପଢିକି ଆଉ କିଛି ଲାଭ ନାହିଁ। ତ ଜେଜେମା ବସିକି ଏଠି ମୁଢି ପାଛୁଡୁଥିଲା। କହିଲା, କିଛି ତ କାମ ଧନ୍ଦା ଟିକେ ଶିଖୁନୁ। ଆଉ ମୁଢି ପାଛୁଡା ଟିକେ ମା ପାଖରୁ ଶିଖିଥିଲି, ଟିକେ ମୁଢି ପାଛୁଡିବା। ଯାହା ପାଛୁଡିଲେ ମା ହିଁ ଜାଣିଥିବ। ତାପରେ ବକାଟା। ଯେହେତୁ ଖୁଦୁରୁକୁଣୀ ଥିଲା, ମତେ ଡାକିବା ପାଇଁ ପଳେଇ ଆସିଥିଲା ଜଣେ ଭଉଣୀ। ତ ତା ସହିତ ମିଶିକି ମୁଁ ଗଲି ଫୁଲ ଗୁନ୍ଥିବା ପାଇଁ। ରାସ୍ତାର ଭିଉ ଦେଖନ୍ତୁ, କେତେ ବଢିଆ ଲାଗୁଛି। ଏଇଟା ହେଲା ଆମ ଗାଁ। କେହି ବି ଗୋଟେ ଲୋକ ନାହାନ୍ତି ଦିପହରେ। ତ ଆମେ ଟିକେ ଅଲଗା କାମରେ ବ୍ୟସ୍ତ ରହିଗଲୁ ଦିଅଁ ପାଖରେ। ସେଥିପାଇଁ ଆମ ଭଉଣୀ ହେରିକା ବସିକି ସମସ୍ତେ ମସ୍ତ ପୁରା ମାଳ କରିଦେଲେ। ଏବେ ଧୂପ ଦୀପ ଦେଇ ଦିଅଙ୍କର ପୂଜା ଅର୍ଚ୍ଚନା କଲେ। ଆପଣଙ୍କୁ ଆମ ଦିଅଁ କେମିତି ଲାଗିଲେ, କମେଣ୍ଟ କରିକି ଜଣେଇବେ। ଏବେ ଭୋଗ ବହି ବୋଲା ସରି ଆମର ଦିଅଁ ଫାଇନାଲି ପୂଜା ସରିଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।